ଧଳା ଧଳା ଏଇଟା ଏଇଟା ଗୋଟେ ଲଗେଇବି ହେଲା, ତାପରେ ସେ ନାଲିଆ ବୋତଲ ଛୋଟ ଶିଶି ଦେଖେବେ ବୋଉଜି ଯଦି ନିର୍ଦ୍ଦିଷ୍ଟ ଭାବରେ ତୁ ସବୁ କଥାକୁ ଭାବିବୁ ୟା ସାହାରା ନେଇକି ଯୋଉଠି ଯେତେବେଳେ ଯାହା ଚାହିଁବୁ ବାହାରିବ, ଏପଟ କଲୁ ଏପଟ କଲୁ ଶ୍ଳୋକ ହେବାକୁ ପଡିବ। ନିରଞ୍ଜନ ଶୁଣ, ରୁମ୍ ବଢିଆ ହେଇଛି, ଖାଲି ଗୋଟେ କାମ କରିବୁ, ରାତି ବାବା ପ୍ରଣାମ। ହଁ ନିରଞ୍ଜନ ପ୍ରଣାମ। ଇଏ ହଉଛି ବାବା ଚାପଡ଼ କାଳିଆ, ୟା ନାଁ ଶୁଣିଲେ ଛଅ ମାସ ଗର୍ଭବତୀ ମହିଳା ବି ପ୍ରସବ କରିଦେବ। ଚାପଡ଼? ଆଚ୍ଛା ଆଚ୍ଛା, ଇଏ ଏଠିକି କଣ? ନାଇଁ ବାବା, କଥା କଣ କି, ଆମ ସାମ୍ରାଜ୍ୟ ଯେମିତି ବିସ୍ତାର କରିଛି, ସବୁ ଦିଗ ପ୍ରତି ଧ୍ୟାନ ଦେବା ଦରକାର। ପୋଲିସ ବିଭାଗ, ରାଜନୀତି ବିଭାଗ, ସାଧାରଣ ବିଭାଗ, ସେମିତି ବାହୁ ବିଭାଗ, ସେଇ ବିଭାଗଟା ୟା ଉପରେ ନ୍ୟସ୍ତ କରିବା ପାଇଁ ଭାବୁଛି। ଭଲ କଥା, ଆଜିଠୁ ତମେ ଆମ ପାଇଁ କାମ କରିବ। ଠିକ ଅଛି, ଚାପଡ଼ କାଳିଆ ମୁଁ କଟାକଟି ତ କରେ, କାଟିଲା ପରେ ବଡିଟାକୁ ପୁରା କିମା କରିଦିଏ, ଛୋଟ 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 ପିସ୍ କରିଦିଏ। ମାଂସଟା ମଣିଷର କି ଛେଳିର ଲୋକ ଜାଣିପାରନ୍ତିନି। ଆରେ ବା, ବଢିଆ ଲୋକ ଗୋଟେ ନେଇକି ଆସିଛୁ। ଶୁଣ, ଯୋଉ ଆମର ଯୋଉ କଥା ସବୁ ନାହିଁ କି ନିରଞ୍ଜନ କଥା, ତାକୁ ସବୁ କଥା ୟାକୁ ଦେଇଦିଅ।
ପ୍ରଭୁ ଭାରତୀଙ୍କର ଜୟ ପ୍ରଭୁ ଭାରତୀଙ୍କର ଜୟ ପ୍ରଭୁ ଭାରତୀଙ୍କର ଜୟ ପ୍ରଭୁ ଆଜି ଲାଗୁଛି ଯେମିତି ମୁଁ ପୁଣି ଥରେ ଗୋପପୁରକୁ ଫେରି ଆସିଛି। ତମମାନଙ୍କର ଭକ୍ତିଭାବ ଦେଖିକିରି ମତେ ଭାରି ଖୁସି ଲାଗୁଛି, ଖୁସିର ସୀମା ରହୁନି ମାନ୍ୟବର। ଭାବରେ ବନ୍ଧା ଭଗବାନ, ଭକ୍ତିରେ ବନ୍ଧା ଭଗବାନ, ବିଶ୍ୱାସେ ମିଳଇ ହରି ତର୍କେ ବହୁ ଦୂର। ତମେ ମୋର ଯେତିକି ନିକଟକୁ ଆସିବ ମତେ ସେତିକି ନିକଟରେ ପାଇବ ମାନ୍ୟବର। ମୁଁ ତ କହୁଛି ତମେମାନେ ମୋ ଭିତରେ ହଜିଯାଅ ମାନ୍ୟବର, ଯେମିତି ସାଗର ଭିତରେ ନଦୀ ହଜିଯାଏ, ଯେମିତି କ୍ଷୀର ଭିତରେ ନୀର ହଜିଯାଏ, ସେମିତି ତମେମାନେ ମୋ ଭିତରେ ହଜିଯାଅ ମାନ୍ୟବର। ପରମ ତୃପ୍ତି ପାଇବ, ଶାନ୍ତି ପାଇବ, ମୋକ୍ଷ ପାଇବ ମାନ୍ୟବର। ଏ ସଂସାରକୁ ମାନ୍ୟବର ମୁଁ ତମମାନଙ୍କୁ ସମସ୍ତଙ୍କୁ ପଠେଇଛି ଅଭିନୟ କରିବା ପାଇଁ, ଆକ୍ଟିଂ କରିବା ପାଇଁ। କିଏ ଅଫିସର ଆକ୍ଟିଂ କରୁଛି, କିଏ କିରାଡ଼ିର ଆକ୍ଟିଂ କରୁଛି, କିଏ ଚୋରର ଆକ୍ଟିଂ କରୁଛି, କିଏ ପୋଲିସର ଆକ୍ଟିଂ କରୁଛି। ଲେକିନ ଜବ ତୁମ ପୋଷାକ ଖୋଲ ଦେତେ ହୋ, କପଡ଼ା ଖୋଲ ଦେତେ ହୋ, ମେକଅପ ଖୋଲ ଦେତେ ହୋ, ତୋ ମାନ୍ୟବର ସବ କୁଛ ମେରା ହେ, ସବ କୁଛ ମେରା ହରି ବୋଲା ହରି ବୋଲା। ଲେକିନ ମାନ୍ୟବର ମୁଁ କେବଳ ଆପଣମାନଙ୍କୁ ଏତିକି କହିବାକୁ ଚାହେଁ, ଯଦି ଶିକ୍ଷକ ଉପରେ ଛାତ୍ର ସନ୍ଦେହ କରିବ ତାହେଲେ ଶିକ୍ଷକ ଭଲ ପାଠ ପଢ଼ି ପାରିବ କି? ପାରିବନି, ପାରିବନି, ପାରିବନି। ଛାତ୍ରର ଜୀବନଟା ନଷ୍ଟ ହୋଇଯିବ, ସେ କିଛି କରିପାରିବନି। ଠିକ ସେମିତି ଯଦି ତମମାନଙ୍କର ମୋ ଉପରେ, ମୋ ଆଶ୍ରମ ଉପରେ ଯଦି କୌଣସି ପ୍ରକାର ସନ୍ଦେହ ଆସୁଛି, ଦୟାକରି ପ୍ଲିଜ୍ ଆଇ ରିକ୍ୱେଷ୍ଟ ଏଭ୍ରିବଡି ଡୋଣ୍ଟ କମ୍ ହିୟର, ଏଠିକି ଆପଣମାନେ ଆସନ୍ତୁନି। ଗୋଟିଏ କଥା ମନେ ରଖିଥିବେ, ମୁଁ ଏଠିକି କିଛି ନବାକୁ ଆସିନି, ମୁଁ ଦବାକୁ ଆସିଛି, ଦବାକୁ ଆସିଛି, ଦବାକୁ ଆସିଛି। ମୁଁ ଏଠି ନଥିବି ସତ, ଏ ଗାଦି ଖାଲି ପଡିଥିବ ସତ, ହେଲେ ମାନ୍ୟବର ଏ ଆଶ୍ରମରୁ ମହୁ ଝରିବ, ଏ ଫଟୋରୁ ବିଭୂତି ଝରିବ। ଏ ଆଶ୍ରମକୁ ପଶିବା ମାତ୍ରେ ମାନ୍ୟବର ଆପଣଙ୍କର ସବୁ ଦୁଃଖ କଷ୍ଟ ଦୂର ହେଇଯିବ, ଏ ଗ୍ୟାରେଣ୍ଟି ଆମ ଗିଭିଂ ୟୁ, ଆମ ଗିଭିଂ ୟୁ, ଆମ ଗିଭିଂ ୟୁ। ସମସ୍ତେ ତାଳି। ତ ନିଜକୁ ସମର୍ପଣ କରିଦିଅ ମାନ୍ୟବର, ମୋହ ମାୟା ସବୁ ତ୍ୟାଗ କରିକି ଉପରକୁ ହାତ ଟେକି ଦିଅ। ବାବା ଆପଣଙ୍କ ବିଷୟରେ ବହୁତ ଶୁଣିଛି, ଆପଣଙ୍କ ବାନା ଚାରିଆଡେ ଉଡୁଛି, ଚାରିଆଡେ ଆପଣଙ୍କ ଜୟ ଜୟକାର ବି ହଉଛି ବାବାଙ୍କ ମହିମା। ତେଣୁ ଭାବିଲି ଆପଣଙ୍କୁ ଦର୍ଶନ କରି କୃତାର୍ଥ ହେବି। ବାବା ଦୁଇ ଥର ଏମଏଲଏ ହେଲିନି, ହେଲେ ମନ୍ତ୍ରୀ ପଦଟା ହବ ମାନ୍ୟବର। ଭଗବାନ କଣ କେବେ କାହାକୁ ନିରାଶ କରନ୍ତି? ଭାବିନିଅ ମନ୍ତ୍ରୀ ପଦଟା ମିଳିଗଲା ବୋଲି, ପ୍ରଭୁ ଏମିତି ସେମିତି ନୁହଁ, ଦିଟା ପଦବୀ। ଆଚ୍ଛା ମାନ୍ୟବର ତମେ ମୋ ପାଖକୁ ଆସିବ କେତେ ଡେରି କାହିଁ କଲ, ଭରସା ପାଇଲାନି? ନାଇଁ ବାବା ବ୍ୟସ୍ତରେ ଥିଲି, ଆପଣ ମୋ ଦୁଃଖ ଦୂର କରିବେ ବୋଲି ଭାବୁଛି, ଆଜିଠୁ ମୁଁ ଆପଣଙ୍କ ଏଇ ପାଦ ତଳ ସେବାରେ ହିଁ ରହିଲି। ବାବା ଗୋଟେ କଥା କହୁଛି, ଏମଏଲଏ ଫଣ୍ଡରୁ 5 lakh ଆପଣଙ୍କ ଆଶ୍ରମକୁ ଦାନ କରିବି ବୋଲି ଭାବୁଛି। ହରି ବୋଲ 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 ବୋଲା। ଶୁଣ ହୋ ଗୋବିନ୍ଦର ଜନ୍ମ ଆପଣଙ୍କୁ ମୁଁ କଣ କହିବି ବାବା,
आमे बडे कष्टरे अछु प्रमोशनटा हेई परने बाबा निश्चय हबो मान्य बड तमो शरीरर सबुतक गुण आ लक्षण देखि मु जानि परछि जे तमो देहरे बहुत प्रकारर कला खुंदी हेई क्रिय अछि बाबा तमे मोर जडे बहुत बड भक्त हेई परिबो हेई परिबो हेई परिबो चापड़ आज्ञा मो संगरे आंकर गोटे एकांतरे साक्षात्कारर बंदोबस्त कर ठीक अछि बाबा प्रसाद प्रेम दाता नी ताई बोले बोलो हरी हरी मान्यवर मु तो हुची गोटे गौड़ा पिला एबे मो गाई हमा हमा करुची तो मते सेठी के जीवा को पड़ीबो तो मान्यवर चलो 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 समस्त चलो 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 गोमे किरलो एका मो भकत जीवन एका